ଆଗରେ ବି ରାଜନୀତି ଥିଲା, ହେଲେ ହିଂସା ନଥିଲା। ଏବେ ଦେଖିବାକୁ ମିଳୁଛି କେଉଁଠି ସାମ୍ବାଦିକ ଭାଇକୁ ମାଡ଼ ତ ପୁଣି କେଉଁଠି ଭାଇ ଭାଇକୁ ଆକ୍ରମଣ କରୁଛି। ଏବେ ରାଜନୀତି ପାଇଁ ଆମେ ବହୁତ ତଳକୁ ଖସି ଯାଇଛୁ। ଏବେ ଗାଁ ଗାଁରେ ହିଂସା ଏ ତ ବଡ ଦୁର୍ଭାଗ୍ୟ, ମଣିଷ କଣ କରିବ? ନାଚ ଗୀତ ନାହିଁ ହିଂସା ବଢିବ ହି ବଢିବ, ନାଚ ଗୀତ ନାହିଁ ହିଂସା ବଢିବ ହି ବଢିବ। ମୁଁ କିଛି ଦିନ ହେଲା ଦେଖୁଛି ଯେ ନିର୍ବାଚନୀ ହିଂସା ଦିନ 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 ବଢ଼ିବାରେ ଲାଗିଛି। ମୋତେ ବହୁତ ବ୍ୟଥିତ କରିଲା, କାରଣ ମୁଁ ବି ଗୋଟେ ଗାଁରୁ ଆସିଛି, ମୋ ଗାଁରେ ବି ନିର୍ବାଚନ ହେଉଛି, ମୋ ଗାଁରେ ବି ପଞ୍ଚାୟତ ନିର୍ବାଚନ ଏବେ ବି ଆଗକୁ 24 ତାରିଖରେ ଅଛି। ତେଣୁ ଏ ଯେଉଁ ମୁଁ ଦେଖିଲି ନିଜ ନିଜ ଭିତରେ, ମୁଁ ମୋ ପାଖକୁ ବହୁତ ଏମିତି ବହୁତ କିଛି ମେସେଜ୍ ଆସିଲା, ବହୁତ କିଛି ଫୋନ୍ ଆସିଲା ଯେ ମାନେ ଭାଇ ଭାଇ ସହିତ କେବଳ ପଲିଟିକାଲି ନିର୍ବାଚନ ନେଇକରି ଅପ୍ରିୟ, ସାଙ୍ଗ ସାଙ୍ଗ ସହିତ ଅପ୍ରିୟ, ଏବଂ ଗୋଟେ ମୋହ ମାୟା ସମ୍ପର୍କ ତୁଟେଇ ଦେଉଛନ୍ତି କେବଳ ଇଲେକ୍ସନ୍ ପାଇଁ। ଏବଂ ମୁଁ ଗୋଟା ଦଳରେ ଅଛି ଯେହେତୁ ମୋ ଭାଇ ଆଉ ଗୋଟା ଦଳରେ ଅଛି, ମୋ ଭାଇ ଯଦି ଆଉ ଗୋଟା ଦଳରେ ଅଛି, ମୋ ଭାଇର ସ୍ତ୍ରୀ ବି ଆଉ ଗୋଟା ଦଳରେ, ଏମିତି ଏ ଯେଉଁ ବିଭାଜନ, ଏ ବିଭାଜନ କେବେ ଆଗରୁ ନଥିଲା। ଆଗରୁ ଆମ ଗାଁରେ କେବେ ପାର୍ଟି ଅଫିସ୍ ବା ଦଳୀୟ ଅଫିସ୍ ନଥିଲା। ଆମ ଗାଁରେ ହଉ ବା ଆମର ଯେକୌଣସି ଆପଣମାନଙ୍କ ଗାଁରେ ହଉ, କ୍ଲବ୍ ଘର ଥିଲା, ଯୁବକ ସଂଘ ଥିଲେ, ଏବଂ ଯେଉଁଦିନ ରାଜନୀତି ହେଉଥିଲା ବା ଯେଉଁଦିନ ଭୋଟିଂ ଥିଲା ତା ପରଦିନ ପୁଣି ସମସ୍ତେ ମିଶିକରି ଭୋଜିଭାତ କରୁଥିଲେ। ଏଇଟା କଳା ସଂସ୍କୃତି ପ୍ରତି ଲୋକ ଥିଲା, ଭାଗବତ ଟୁଙ୍ଗି ଥିଲା। ଏବେ ମୁଁ ମୋତେ ଏତେ ବ୍ୟଥିତ କଲା ଏ ଯେଉଁ ହିଂସା, ମାନେ ପଞ୍ଚାୟତ ଇଲେକ୍ସନ୍ ନେଇ ଯେଉଁ ହିଂସା, ମୁଁ ଭାବିଲି ଗୋଟେ ମେସେଜ୍ ଦେବା ପାଇଁ, ଏବଂ ଗୋଟେ ମେସେଜ୍ ଏମିତି କଥା କହିଲେ ଲୋକମାନଙ୍କ ପାଖରେ ପହଞ୍ଚିବା କଷ୍ଟ ହେବ। ତେଣୁ ଗୀତ ମାଧ୍ୟମରେ ଯେହେତୁ ମୁଁ ମ୍ୟୁଜିକ୍ କରୁଛି, ମ୍ୟୁଜିକ୍ ପ୍ରତି ମୋର ଯେଉଁ ପରିଚୟ ଅଛି, ତେଣୁ ଏଇ ହିସାବରେ ମୁଁ ଚେଷ୍ଟା କଲି ଯେ ଗୀତ ମାଧ୍ୟମରେ କିଛି ମେସେଜ୍ ଦେବା ପାଇଁ। ଏବଂ ଏତିକି କହିବି ଯେ ଆପଣମାନଙ୍କ ମାଧ୍ୟମରେ ପ୍ରକୃତରେ ହିଂସା ଗୋଟେ ବାଟ ନୁହେଁ ପଲିଟିକାଲି। ଯିଏ ଯାହା ମନ, ଯିଏ ଯାହାକୁ ଭଲ ପାଉଛି, ଯିଏ ଯେଉଁ ଦଳକୁ ଭଲ ପାଉଛି ଭୋଟ ଦିଅନ୍ତୁ, କିଛି ସେଇଟା ସମସ୍ତଙ୍କର ପୂର୍ଣ୍ଣ ସ୍ୱାଧୀନତା ଅଛି। କିନ୍ତୁ ତାକୁ ନେଇ ହିଂସା କରିବା ଏବଂ ହିଂସାର ଚରମ ସୀମାରେ ପହଞ୍ଚିବା, ଏବଂ ଏତେ ଭାଓଲେନ୍ସ ଯେଉଁ ହେଉଛି, ମୁଁ ମୋର ମୋତେ ମୋ ବିବେକର କେଉଁ କଣରେ ଗୋଟେ କନ୍ସେଣ୍ଟ ମୋତେ କହିଲ ମାନେ ଫିଲ୍ କରିବାକୁ ଦେଲା ଯେ ପ୍ରକୃତରେ ଆଗରୁ ଯେମିତି ଗାଁରେ ଆମେ ଗୋଟେ କ୍ଲବ୍ ଥିଲା, କ୍ଲବ୍ରେ ନା ଦଳ ନା କଂଗ୍ରେସ ନା ବିଜେଡ଼ି ନା ବିଜେପି କିଛି ସେମିତି କିଛି ନଥିଲା। ସମସ୍ତେ ଗାଁ ଗାଁରେ ଭାଇ ଭାଇ ହେଇକି ଚଳୁଥିଲେ, ଯାହା ଯାହା ଇଚ୍ଛା ଥିଲା ସେ ଭୋଟ୍ ଦେଉଥିଲା। କିନ୍ତୁ ମାନେ ଅର୍ଥାତ୍ ବିଭିନ୍ନ ଦଳର ମାନେ ଅଲଗା ଅଲଗା ଦଳର ସେମାନେ ବିଲଙ୍ଗ କରୁଥିଲେ ବି ସେମାନଙ୍କ ଭିତରେ ଗୋଟେ ଆତ୍ମୀୟତା ଥିଲା, ଅସହିଷ୍ଣୁତାଟା ଏତେ ମାତ୍ରାରେ ବଢ଼ିନଥିଲା। ତାପରେ ମାନେ ଯେ ଆପଣଙ୍କୁ ଲାଗୁଛି କି ଯେଉଁ ବଦଳୁଥିବା ନିର୍ବାଚନର ସଂଜ୍ଞା କେବଳ ଗୋଟିଏ ପାଇଁ କି ଅସହିଷ୍ଣୁତା ବହୁତ ବଢ଼ିଯାଉଛି କି ଭିତରେ, ଯେଉଁଥିପାଇଁ ଆର ରେଜଲ୍ଟ ହେଉଛି ଏମିତି ଆକ୍ରମଣ? ନିଶ୍ଚିତ ନିଶ୍ଚିତ ମୁଁ ସେ ଗୀତରେ ବି ସେଇଆ ସେଇ ଶବ୍ଦ ବି ଥୋଇଛି ଯେ ରଖିଛି ଯେ ଆଗରୁ ଅସହିଷ୍ଣୁତା ବୋଲି ଗୋଟେ ଶବ୍ଦ ଶୁଣାଯାଉନଥିଲା। ଜଣଙ୍କ ଘରେ ଟିଭି ଥିଲେ ସେତେବେଳେ, ମୁଁ କହୁଛି ରାମାୟଣ ଯେତେବେଳେ ଚାଲିଥିଲା ଆମ ଗାଁରେ ଜଣଙ୍କ ଘରେ ଟିଭି ଥିଲା, ଆମେ ସମସ୍ତେ ଯାଇ ସେଠି ଦେଖୁଥିଲୁ, ଯେତେବେଳେ ରାମାୟଣ ଯେତେବେଳେ ମହାଭାରତ ଦେଉଛି ଦେଖୁଥିଲେ, ଏବଂ ସମସ୍ତଙ୍କର ଗୋଟେ ଯେ ତାଙ୍କ ଘରେ ଟିଭି ଅଛି, ଯିବା ସନ୍ଧ୍ୟାବେଳକୁ ହଉ ସକାଳ ହଉ ଦେଖୁଥିଲେ। କିନ୍ତୁ ଏବେ ହେଉଛି ତାଙ୍କ ଘରେ ଗୋଟେ ଟିଭି ଆସିଛି, ଆମେ କିନ୍ତୁ ତାଙ୍କଠାରୁ ବଡ଼ ଟିଭିଟେ ଆଣିବା। ତେଣୁ ଏ ଯେଉଁ ଅସହିଷ୍ଣୁତା, ସିଏ ଜଣେ ଆଗକୁ ବଢ଼ିଗଲାଣି, ଆମେ କେମିତି ଆଉ କ'ଣ କଲେ ତାକୁ କେମିତି ଟିକିଏ ବଦନାମ କରିବା, ଏଇ ଯେଉଁ ଅସହିଷ୍ଣୁତାଟା ଏଇ ଯେଉଁ ବଢ଼ିଯାଇଛି ଏଇଟା ହିଁ ଗୋଟେ ହିଂସାର ମାଧ୍ୟମ। ଏବଂ ଆଗରୁ ଦେଖନ୍ତୁ ମ୍ୟୁଜିକ୍ ଥେରାପି କାହିଁକି କୁହାଯାଇଛି, ମ୍ୟୁଜିକ୍ ହଉ ନାଚ ଗୀତ ହଉ ଗୋଟେ କଲଚରାଲି ଆକ୍ଟିଭିଟିଜ୍ ଯଦି ରହିବ, ନିଶ୍ଚିତ ଯେକୌଣସି ଗୋଟେ ଗୁଣ୍ଡା ହଉ ଗୋଟେ ବଦମାସ ହଉ କି ଯେକୌଣସି ଲୋକ ହଉ ଯେକୌଣସି ଶ୍ରେଣୀର ଲୋକ ହଉ, ବରଂ ସେ ତାଙ୍କର ଗୋଟେ ଦୁର୍ବଳତା ଥାଏ କଳା ପ୍ରତି, ଏବଂ ସେ ମାନସିକ ସ୍ତରରେ ସେ ଯେଉଁ ଭାଓଲେନ୍ସଟା କିଛି ମାତ୍ରାରେ କମେ। ତେଣୁ ମୁଁ ସେ ଗୀତ ମାଧ୍ୟମରେ ଗୋଟେ ମେସେଜ୍ ଦେଇଛି ଯେ ଯଦି ଗାଁ ଗାଉ ଏଣ୍ଟରଟେନମେଣ୍ଟକୁ ଆମେ ଜିରୋ ହେଇଗଲେ ବର୍ତ୍ତମାନ ସମୟରେ, ଏବଂ ହିଂସା ସେଇଥିପାଇଁ ବଢ଼ୁଛି, ସେଇଥିପାଇଁ ଭାଓଲେନ୍ସ ବଢ଼ୁଛି, ତେଣୁ ଯଦି ଏଣ୍ଟରଟେନମେଣ୍ଟକୁ ସେମିତି ପ୍ରୋତ୍ସାହନ କରାଯିବ, ଗାଁ ଗହଳିରେ ଯେମିତି ଭାଗବତ ଟିମ୍ ଥିଲା, ଯେମିତି କ୍ଲବ୍ ଥିଲା, ସେମିତି ଭାଇଚାରା ଥିଲା, ଏବଂ ସେଇଟା ଯଦି ପୁଣି ଫେରି ଆସିବ, ମୁଁ ଭାବୁଛି, ମୁଁ ଆଶା କରୁଛି ନିଶ୍ଚିତ ଏ ଯେଉଁ ହିଂସାଟା କମିଯିବ। ଆପଣ କ'ଣ ଲାଗୁଛି କି ଏ ଗୀତଟି ଶୁଣିଲା ପରେ କିଛି ଗୋଟେ ପ୍ରଭାବ ପକାଇବ ଆମ ଓଡ଼ିଆ ଲୋକଙ୍କ ଉପରେ? କାରଣ ଦେଖନ୍ତୁ, କୁହାଯାଏ ଗୀତର ଗୋଟେ ବଡ଼ ପ୍ରଭାବ ଥାଏ ସମସ୍ତଙ୍କ ଉପରେ, ଯେଉଁ କଥାଟା ଆମେ ଶବ୍ଦରେ ବୟନ କରିପାରୁନାହୁଁ ସେଇଟା କେବେ କେବେ ଗୀତ ମାଧ୍ୟମରେ ବି ଆମ ମନରେ ରହିଯାଏ। ତେଣୁ ଆପଣଙ୍କ ଗୀତ ଗୋଟେ ଯେଉଁ ଲାର୍ଜ ସ୍କେଲରେ ଲୋକଙ୍କ ମନ ଉପରେ ଗୋଟେ ବଡ଼ ପ୍ରଭାବ ପକାଇବ ବୋଲି ଆପଣ କେତେ ଦୂର ଆଶାବାଦୀ ଅଛନ୍ତି? ନିଶ୍ଚିତ, କାରଣ ଗୀତ ମାଧ୍ୟମରେ ଲୋକମାନଙ୍କ ଉପରେ ଯେତିକି ପ୍ରଭାବ ପକାଇବ ସେଇଟା ଆପଣମାନଙ୍କ ପାଇଁ, ଆପଣମାନେ ଯେଉଁ ମାତ୍ରାରେ ଲୋକମାନଙ୍କ ପାଖରେ ପହଞ୍ଚେଇବେ, ଯେମିତି ଗୋଟେ ନେଗେଟିଭ୍ ନ୍ୟୁଜ୍କୁ ଆପଣମାନେ ସବୁ ଆପଣ ହୁଅନ୍ତୁ ପ୍ରତ୍ୟେକ ମିଡ଼ିଆ ହୁଅନ୍ତୁ ତାକୁ ଗୋଟେ ହାଇଟ୍କୁ ନେଇକରି
ଲୋକମାନଙ୍କ ପାଖରେ ପହଞ୍ଚାଉଛନ୍ତି, ଭାଇରାଲ କରୁଛନ୍ତି, ସେମିତି ଯଦି ଏ ଗୀତ ପ୍ରତି ସମସ୍ତଙ୍କର ଗୋଟେ ପ୍ରୋତ୍ସାହନ ରହିବ ଯେ ଏଇଟା ନିହାତି ଏ ମେସେଜଟା ସବୁ ଗାଁ ଗାଁକୁ ଯାଆନ୍ତୁ, ନିଶ୍ଚିତ ମୋର ଆତ୍ମବିଶ୍ୱାସ ଲୋକ ଶୁଣିଲା ପରେ ନିଶ୍ଚିତ ସଚେତନ ହେବେ। କାରଣ ମୁଁ କେବେ ଶୁଣିନଥିଲି ଆଗରୁ, ଦେଖେ ପୋଲିସକୁ ଦେଖିଥିଲେ, ମାନେ ପୋଲିସ ପୋଷାକକୁ ଦେଖିଥିଲେ ଲୋକ ଡରିକିରି ଲୁଚିକି ରହୁଥିଲେ। ଆଜି ମୁଁ ଦେଖିଲି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ବି ଦେଖିଛି, ଦୁଇ ଦିନ ତଳେ ଜଣେ ଭାଇ ସେ ପୋଲିସ ଭାଇଙ୍କୁ ବାଡ଼ଉଛନ୍ତି। ତେଣୁ ଲୋକମାନଙ୍କର ଇଏ କେବଳ ହେଉଛି ଗାଁ ଗାଁରେ ନିଶା, କେବଳ ନିଶାର ଯେଉଁ ବେପାର ଚାଲିଛି ଗାଁରେ, ଯେଉଁ ମଦ ହେଉ ଗଞ୍ଜେ ହେଉ, ମାନେ ଲୋକମାନେ ଏତେ ନିଶା ଟପି ଗଲାଣି। ସବୁଠୁ ବଡ଼ କଥା ହେଉଛି ଦେଖୁଥିବେ ଆପଣ କି ଯୁବପିଢ଼ି ହିଁ ଏଥିରେ ବେଶୀ ମାତ୍ରାରେ ଇନଭଲ୍ଭ ହେଉଛନ୍ତି, ଏବଂ ଏ ଆକ୍ରମଣକୁ ଯଦି ଆପଣ ଦେଖିବେ ତାହେଲେ ଯୁବପିଢ଼ି ହିଁ ବେଶୀ ପଥଭ୍ରଷ୍ଟ ହେଲା ଭଳି ଲାଗୁଛି, ଯେଉଁଟାକି ହେବା ଉଚିତ ନୁହେଁ। କାରଣ ଯୁବପିଢ଼ି ହେଉଛନ୍ତି ଆମ ଦେଶର ଆଗାମୀ ଭବିଷ୍ୟତ, ତେଣୁ ଭବିଷ୍ୟତ ଯଦି ବିଗିଡ଼ିଯିବେ ତାହେଲେ ଗଣତନ୍ତ୍ର ଉପରେ ମଧ୍ୟ ଗୋଟେ ବଡ଼ ବିପଦ ମଧ୍ୟ ସୃଷ୍ଟି ହେଉଛି ବୋଲି ଯାହା କୁହାଯାଉଛି। ନିଶ୍ଚିତ ଯୁବ, ମୁଁ ତ ଦେଖୁଛି ଯୁବପିଢ଼ିମାନେ ହିଁ ବେଶୀ ଆଗଭର ହେଉଛନ୍ତି ଏବଂ ବେଶୀ ନିଶା। ଆପଣ ଦେଖନ୍ତୁ, ଆପଣ ଗୋଟେ ସର୍ଭେ ରିପୋର୍ଟରେ ମୁଁ ପଢ଼ିଥିଲି କିଛି ଦିନରେ, ବେଶୀ ହିଁ ଯୁବପିଢ଼ିମାନେ ଯେକୌଣସି ନିଶାକୁ ମାନେ ଆଡପ୍ଟ କରୁଛନ୍ତି, ଏବଂ ଯେଉଁଟାକି କ୍ଷତି ଆମର ଗଣତନ୍ତ୍ର ପାଇଁ, ଆମ ସମାଜ ପାଇଁ, ଆମର ରାଜ୍ୟ ହେଉ ଦେଶ ହେଉ ସମସ୍ତଙ୍କ ପାଇଁ ଏଇଟା ମାନେ ଭୁଲ ପଦକ୍ଷେପ। ଏବଂ ସମସ୍ତେ ଗୋଟାଏ ସର୍ଟ ରାସ୍ତାରେ କେମିତି ଗୋଟା ମାନେ ସମସ୍ତଙ୍କ ମନରେ ଗୋଟେ ଚିନ୍ତାଧାରା, ଯେମିତି ଲୋକଙ୍କ ପାଖରେ ଆମେ ନଜରକୁ ଆସିବୁ, ଲୋକଙ୍କ ଦୃଷ୍ଟିକୋଣରେ ଆମକୁ ଗୋଟେ ଅଲଗା ହିସାବରେ ଦେଖାଯିବ। ତେଣୁ ନିଶା ସେବନ କରିଲା ପରେ ସେ ମାନସିକ ସ୍ତରରେ ସେ ଆଉ ନିଜ ସ୍ତରରେ ନଥାନ୍ତି, ସେ ଅଲଗା ସ୍ତରକୁ ଯାଇଥାନ୍ତି, ଯେଉଁଟାକି ସେ କିଛି ଜାଣିପାରିନାହାନ୍ତି। ତେଣୁ ନହୋଇଥିଲେ ଏମିତି ଯେଉଁ ହିଂସାତ୍ମକ ଯେଉଁ ଘଟଣା ଘଟୁଛି, ଯେଉଁ ଭାଓଲେନ୍ସ କ୍ରିଏଟ୍ ହେଉଛି, ଏଇଟା ହୁଅନ୍ତାନି। ମୁଁ ଆଶା କରୁଛି ଯଦି ଯେଉଁ ଯୁବପିଢ଼ିମାନଙ୍କୁ ନିଶ୍ଚିତ ସଚେତନ ହେବା ଉଚିତ, ଏବଂ ତାଙ୍କର ଭବିଷ୍ୟତ ବିଷୟରେ, ତାଙ୍କର ଫ୍ୟାମିଲି, ତାଙ୍କର ନିଜର କ୍ୟାରିୟର, ନିଜର ଭବିଷ୍ୟତ ଯଦି ଚିନ୍ତା କରିବେ, ନିଶ୍ଚିତ ଏ ହିଂସା ପଥକୁ ସେ କେବେ ଆପଣେଇବେନି। ଗଣମାଧ୍ୟମ ପ୍ରତିନିଧି ଏବଂ ଗଣମାଧ୍ୟମ ଉପରେ ଆକ୍ରମଣକୁ ଆପଣ କେମିତି ଦେଖୁଛନ୍ତି? କାରଣ ସମସ୍ତେ ସମସ୍ତଙ୍କ କାର୍ଯ୍ୟ କରୁଛନ୍ତି, କିନ୍ତୁ ତା ସତ୍ତ୍ୱେ ବି ଯେଉଁ ଆକ୍ରୋଶର ଶିକାର, ଖାସ କରି ଯଦି ଆପଣ ଦେଖିବେ ଆମର ଯିଏ ରହିଛନ୍ତି ପ୍ରତିନିଧି ଗୁଲସନ ନବାଜ ଅଲିଙ୍କ ଉପରେ ଯେଉଁଭଳି ଆକ୍ରମଣ, ଏ ତ ଗୋଟେ ଉଦାହରଣ ଆପଣ ଦେଖିଲେ। ନିର୍ବାଚନ ଯେବେଠାରୁ ଆରମ୍ଭ ହେଲାଣି ସବୁବେଳେ କିଛି ନା କିଛି ଖବର ସାମ୍ନାକୁ ଆସୁଛି କେଉଁଠି ଗଣମାଧ୍ୟମ ଏବଂ ଗଣମାଧ୍ୟମ ପ୍ରତିନିଧିଙ୍କ ଆକ୍ରମଣର, ଆକୁ ଆପଣ କେମିତି ଦେଖୁଛନ୍ତି? ଦେଖନ୍ତୁ, ଏଇଟାକୁ ତ ଏଇଟା ତ ନିନ୍ଦାର କଥା, ଏଇଟାକୁ ନିନ୍ଦା ଯେତେ ମାତ୍ରାରେ ନିନ୍ଦା କଲେ ବି ମାନେ କମ୍ ପଡ଼ିବ। ଏଇଟା ମାନେ ଗୋଟେ ଗୋଟେ ଯେଉଁ ଗଣମାଧ୍ୟମ ଗୋଟେ ମାନେ ଆମର କଥାକୁ, ଆମର ଭଲ ମନ୍ଦ, ଆମର ଆମେ କେମିତି ଲୋକମାନଙ୍କ ପାଇଁ ସେବାରେ ଅଛନ୍ତି, ଆପଣମାନଙ୍କ ସେବାରେ ଅଛନ୍ତି, ଏବଂ ଯେଉଁ ରାଜନେତାମାନେ କହୁଛନ୍ତି ସେ ରାଜନେତାମାନଙ୍କୁ ଆଜି ଯଦି ଲୋକମାନଙ୍କ ପାଖରେ ପହଞ୍ଚାଉଛନ୍ତି ତାହେଲେ ଗଣମାଧ୍ୟମ, ତେଣୁ ସେ ଗଣମାଧ୍ୟମଙ୍କ ଉପରେ ଯେଉଁ ମାଡ଼ ହେଉଛି ଏଇଟା ଗୋଟେ ବହୁତ ବହୁତ ଖରାପର କଥା, ଏବଂ ଗୋଟେ ଖରାପ ପରମ୍ପରା। ଇଏ ପରମ୍ପରା ମାନେ ଯଦି ଆଗକୁ ଏମିତି ବଢ଼ିବ, ନିଶ୍ଚିତ ମାନେ ମୁଁ ଭାବୁଛି ଅଲଗା ଯେଉଁ ରାଜ୍ୟ ଅପେକ୍ଷା ଆମ ରାଜ୍ୟ ବହୁତ ଶାନ୍ତପ୍ରିୟ ରାଜ୍ୟ, କିନ୍ତୁ ଏ ରାଜ୍ୟରେ ଏଇଟା ହେବା ଉଚିତ ନୁହେଁ। ଗଣମାଧ୍ୟମ ପ୍ରତି ସମସ୍ତଙ୍କର ସମ୍ମାନ ଏବଂ ସଦ୍ଭାବନା ରହିବା ଉଚିତ, ଏବଂ ଗଣମାଧ୍ୟମ ଦ୍ୱାରା ହିଁ ଆମେ କିଛି ସଚେତନ ହେଉଛେ, ଗଣମାଧ୍ୟମ ଦ୍ୱାରା ହିଁ ଆମ ପାଖରେ କିଛି ଖବର ପହଞ୍ଚୁଛି। ଯଦି ଆମେ ଗଣମାଧ୍ୟମକୁ ରୋକିଦେବା, ଯେ ଗଣମାଧ୍ୟମଙ୍କ ଭାଇମାନଙ୍କ ଉପରେ ମାଡ଼ ମାରିବା ଏବଂ ତାଙ୍କୁ ଆଘାତ ପହଞ୍ଚାଇବା, ତାହେଲେ ହୁଏତ ଗଣତନ୍ତ୍ରରେ ଆଉ ମାନେ ଗଣମାଧ୍ୟମ ବୋଲି ଗୋଟେ ଜିନିଷ କିଛି ରହିବନି, ଏବଂ ତା'ର ଇମ୍ପୋର୍ଟାନ୍ସ କିଛି କେହି ବୁଝିବେନି।